ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆସି ପହଞ୍ଚିଯାଇଛି ବ୍ରହ୍ମପୁରରେ। ଆଜି ଆମ ଯାତ୍ରା ଏଇଠୁ ଆରମ୍ଭ କରିବା। ଆମର ଏଇ ଯାତ୍ରାଟି ଆଜି ଧର୍ମସ୍ଥାନ ଅଭିମୁଖେ ଯାତ୍ରା କରିବା। ସେଇ ଧର୍ମସ୍ଥାନଟି ହେଉଛି ସନ୍ତୋଷୀ ମା ମନ୍ଦିର। ଚାଲନ୍ତୁ ସମୟ ବୃଥା ନ କରି ଆମେ ମନ୍ଦିର ଆଡ଼କୁ ଚାଲିବା। ଏହି ଶୁଭଯାତ୍ରାରେ ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍, ଲାଇକ୍, ଶେୟାର୍, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ମୁଁ ମନ୍ଦିର ଆଗରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଆମେ ସବୁ ଦର୍ଶନ କରିବା।